ହାଏ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ କିଛି ଜବ୍ ନିଯୁକ୍ତି ପଳାଇ ଆସିଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି, ଯେଉଁଟାକି ଆପଣ ଏଥିରେ ଆସିଷ୍ଟାଣ୍ଟ ଫିସରିଜ୍ ସର୍ଭିସ୍ରେ ଆପଣ ଅଫିସର ଭାବରେ ନିଯୁକ୍ତି ମିଳିପାରିବ। ତେବେ ଏଥିରେ କେତେଗୋଟି ପୋଷ୍ଟ ଅଛି, କେଉଁମାନେ ଆବେଦନ କରିବେ, କ'ଣ ସବୁ ରହିଛି, ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଦେବାକୁ ଯାଉଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତ ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ତା ସହିତ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ ଦେଇଛି। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦେବେଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ୍ ନୋଟିଫିକେସନ୍ଟିକି ଦେଖିପାରୁଥିବେ ଆପଣ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ୍ ତରଫରୁ ଆସିଛି। ତ କେଉଁ ପୋଷ୍ଟ ପାଇଁ ଆସିଛି ନା, ଆସିଷ୍ଟାଣ୍ଟ ଫିସରାଇଜ୍ ଅଫିସର ଆପଣଙ୍କୁ ଗ୍ରୁପ୍ ବି ହିସାବରେ ଆପଣଙ୍କୁ ମଧ୍ୟ ନିଯୁକ୍ତି ମିଳିପାରିବ। ଏହାର ଅଫିସିଆଲ୍ ଯେଉଁ ୱେବସାଇଟ୍ ଆପଣ ଦେଖିପାରୁଥିବେ www ଯେଉଁଟାକି opsconline.gov.in। ତେବେ ଏଇ ଜବ୍ଟି ଦେଖିପାରୁଥିବେ ଆଜି ଆପଣଙ୍କୁ ଆସିଛି 19/8/2019 ଟୁ 18/9/2019, ଯେଉଁଟାକି ଏକ ମାସ ପାଖାପାଖି ଆପଣଙ୍କ ପାଖରେ ସମୟ ଅଛି। ତ ଆପଣଙ୍କୁ ଏହି ସମୟ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସର୍ବମୋଟ ଆପଣଙ୍କୁ 65-65 ପଦବୀ ଅଛି, ତା ସହିତ ଆପଣଙ୍କର ପେ ସ୍କେଲ୍ ବହୁତ ବଢ଼ିଆ ରହିଛି, 44,900 ଆପଣଙ୍କୁ ପେ ସ୍କେଲ୍ ରହିଛି। ତେବେ ଦେଖିନେବା କେଉଁ ପୋଷ୍ଟ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯେଉଁ ଅଛି 65 ପୋଷ୍ଟ, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 20 ରହିଛି, ଯେଉଁଟାକି ଆପଣଙ୍କର ଅନ୍ରିଜର୍ଭ ଜେନେରାଲ୍ରେ 37, ତା ମଧ୍ୟରୁ 12 ରହିଛି ଓମେନ୍ମାନଙ୍କ ପାଇଁ। SCBCରେ 2 ଓମେନ୍ମାନଙ୍କ ପାଇଁ, SCରେ ଆପଣ 13, ତା ମଧ୍ୟରୁ 4 ରହିଛି ଓମେନ୍ମାନଙ୍କ ପାଇଁ, ST ତେରଟି, ତା ମଧ୍ୟରୁ 4 ରହିଛି ଓମେନ୍ମାନଙ୍କ ପାଇଁ। ଏମିତି ସର୍ବମୋଟ ଆପଣଙ୍କୁ 65 ପୋଷ୍ଟ ରହିଛି। ତେବେ ଆପଣ ତା ସହିତ ମଧ୍ୟ ଯେଉଁମାନେ ଏକ୍ସ ସର୍ଭିସ ମ୍ୟାନ୍ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ରହିଛି, ତା'ପରେ ଯେଉଁ ଅଛି ଆମର PWD ଯେଉଁଟାକି ହ୍ୟାଣ୍ଡିକ୍ୟାପ୍ଟ ରହିଥାନ୍ତି ସେମାନଙ୍କ ପାଇଁ ଅଛି 3, ତା'ପରେ ସ୍ପୋର୍ଟସ୍ ପର୍ସନ୍ ପାଇଁ ମଧ୍ୟ ଗୋଟେ ବି ରହିଛି। ତା'ପରେ ଆପଣଙ୍କର ଆସୁଛି ଏଜ୍ ଲିମିଟ୍ ଆପଣଙ୍କୁ ହୋଇଥିବ 21-32 ବର୍ଷ ବୟସ ମଧ୍ୟରେ ହୋଇଥିବ 1 January 2019 ସୁଦ୍ଧା। ତା ସହିତ ମଧ୍ୟ ଆପଣଙ୍କୁ ମଧ୍ୟ ରହିଛି ବି ଏଜ୍ ରିଲାକ୍ସେସନ୍ ବି ରହିଛି, ଯେଉଁଟାକି 5 ଏଜ୍ ରିଲାକ୍ସେସନ୍, SC/ST କାଟେଗୋରୀମାନଙ୍କୁ 5 ମଧ୍ୟ ଏଜ୍ ରିଲାକ୍ସେସନ୍ ବି ରହିଛି। ତା'ପରେ ଆସୁଛି ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ନା ବ୍ୟାଚଲର୍ ଡିଗ୍ରୀ ଇନ୍ ଫିସରୀ ସାଇନ୍ସରେ, ଯେଉଁମାନେ ବ୍ୟାଚଲର୍ ଡିଗ୍ରୀ କରିଥିବେ ସେମାନେ ଏଥିରେ ଆବେଦନ କରିବେ। ତେବେ ଆବେଦନ କରିବା ପାଇଁ ମଧ୍ୟ ପଇସା ବି ଲାଗୁଛି, 400 ଏଠି ଆପଣ ଫି ଲାଗୁଛି, ଯେଉଁଥିରେ କି ଆପଣ SBI ଚାଲାଣ ମଧ୍ୟ କାଟିବାକୁ ପଡ଼ିବ, ଦେଖିପାରୁଥିବେ ଆପଣ ଆଡ୍ରେସ୍, ତ ଏଇଥିରେ ମଧ୍ୟ ଆପଣଙ୍କୁ SBI ଚାଲାଣ ବି ମଧ୍ୟ କରିବାକୁ ପଡ଼ିବ। ତା'ପରେ ମେଥଡ୍ ଅଫ୍ ସିଲେକ୍ସନ୍, କେଉଁଭଳି ଆପଣ ସିଲେକ୍ସନ୍ ହେବେ, ନା ଆପଣଙ୍କର 2 ରହିଛି, ଗୋଟେ ରହିଛି କ୍ୟାରିୟର୍ ଆସେସ୍ମେଣ୍ଟ, ଆଉ ଗୋଟେ ରହିଛି ଭିବା ଭୋକ୍ ଟେଷ୍ଟ। ତ ଆପଣ ଏଇ 2 ମାଧ୍ୟମରେ ହେବ, ଯେଉଁଟାକି କ୍ୟାରିୟର୍ ଆସେସ୍ମେଣ୍ଟରେ ଆପଣଙ୍କୁ ଯେଉଁ +2 ଏମିତିକି 10th ମାର୍କ ହିସାବରେ ଆପଣ 80 ସେଠୁ ନିଆହେବ, ବାକି ଭିବା ଭୋକ୍ ଟେଷ୍ଟରୁ ଆପଣଙ୍କୁ 100 ମଧ୍ୟ 20 ମାର୍କ ସେଠୁ ବି ମଧ୍ୟ ନିଆହେବ। ତା'ପରେ ଅଦର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ନା, ଆପଣ ଓଡ଼ିଆ ହୋଇଥିବେ, ତା ସହିତ ଆପଣ ଓଡ଼ିଆ କହି ଲେଖି ପଢ଼ି ମଧ୍ୟ ପାରୁଥିବେ, ଯେହେତୁ ଆପଣ ଏଠି ଓଡ଼ିଶାରେ ନିଯୁକ୍ତି ମିଳିବ, ତେଣୁ ଏହିସବୁ ମଧ୍ୟ ଆପଣଙ୍କର ଥିବା ଦରକାର। ତା'ପରେ ଆପଣ ଯେତେବେଳେ ଆପ୍ଲିକେସନ୍ ଆବେଦନ କରିବେ, ଆପଣ ଅନଲାଇନ୍ରେ ତ ଆବେଦନ କରିବାକୁ ପଡ଼ିବ, ତ ଆପଣ ଡକୁମେଣ୍ଟ ସବୁ କ'ଣ ଦେବେ ନା, ଆପଣଙ୍କର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଯେଉଁ BFSC ଯେଉଁ ଡିଗ୍ରୀ କରିଥିବେ, ଯେଉଁ ବ୍ୟାଚଲର୍ ଡିଗ୍ରୀ କହିଲି ଫିସରିରେ, ତ ସେଥିରେ ତା ସାର୍ଟିଫିକେଟ୍, ଏମିତି ସମସ୍ତ ମାର୍କ ସିଟ୍ ମଧ୍ୟ ଆପଣଙ୍କୁ ତା ସହିତ ମଧ୍ୟ ଆଟାଚ୍ କରିକି ମଧ୍ୟ ଆବେଦନ ବି କରିବାକୁ ପଡ଼ିବ। ଆଉ ଲାଷ୍ଟ ରହିଛି ଯେଉଁଟାକି ଆପଣ ହାଉ ଟୁ ଆପ୍ଲାଏ, କିପରି ଆପଣ ଆବେଦନ କରିବେ ନା, ଆବେଦନ କରିବା ପାଇଁ ଅନଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ, ଯେଉଁଟାକି ଦେଖିବାର ତାହାର ଅଫିସିଆଲ୍ ୱେବସାଇଟ୍ ଯେଉଁ ଅଛି opsconline.gov.in, ତ ଏଇ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣ ଆବେଦନ କରିବେ। ତା ସହିତ ଆପଣ ଯେଉଁ SBIରେ ଯେଉଁ ଚାଲାଣ କାଟିଥିବେ 400 ଯେଉଁ ପେମେଣ୍ଟ ଫି, ତାହାର ମଧ୍ୟ ଆପ୍ଲିକେସନ୍ ମଧ୍ୟ ଆପଣଙ୍କୁ ଆଟାଚ୍ ବି କରିବାକୁ ପଡ଼ିବ। ତା'ପରେ ଆପଣ ଦେଖିପାରୁଥିବେ ଯଦି କିଛି ବି ପ୍ରୋବ୍ଲେମ୍ ହେଉଥିବ ସେ ସମ୍ବନ୍ଧୀୟ, ତେବେ ଆପଣଥିରେ ଆପଣ ଟେଲିଫୋନ୍ ନମ୍ବର ଦେଇଛି, ଆପଣ ଏ ଟେଲିଫୋନ୍ ନମ୍ବରରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ, ଯେଉଁଟାକି ଟେକ୍ନିସିଆଲ୍ ଗାଇଡ଼ଲାଇନ୍ସ କିଛି ଯଦି ଆପଣ ପ୍ରୋବ୍ଲେମ୍ ଆସେ, ତେବେ ନିହାତି ଆପଣ ଏଇ ନମ୍ବରରେ କଲ୍ କରି ମଧ୍ୟ ପଚାରିପାରିବେ। ତେବେ ଲାଷ୍ଟ ଆସୁଛି ଆଉ ଥରେ ମଧ୍ୟ କହିଦେଉଛି କ୍ଲୋଜିଂ ଡେଟ୍, ଯେଉଁଟାକି ଆପଣ 19/8/2019 ଠାରୁ ଆଜିଠାରୁ ଆରମ୍ଭ ହୋଇ 18/9/2019 ପର୍ଯ୍ୟନ୍ତ ରହୁଛି, ଆପଣ ଏହି ସମୟ ମଧ୍ୟରେ ଆପଣ ଆବେଦନ କରିପାରିବେ, ଗୋଟିଏ ମାସ ଆପଣ ହାତରେ ମଧ୍ୟ ଟାଇମ୍ ରହିଛି। ବାସ୍ ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ସୂଚନା ଇନଫର୍ମେସନ୍। ତ ମୁଁ କହିବି ଆପଣ ଯଦି ସତରେ ଇଚ୍ଛୁକ, ତେବେ ନିହାତି ମୁଁ ଡେସ୍କ୍ରିପ୍ସନ୍ ଦେଇଦେଇଛି ଅଫିସିଆଲ୍ ୱେବସାଇଟ୍, ତା ସହିତ PDFର ଲିଙ୍କ୍ ଦେଇଛି, ଆପଣ ଯାଆନ୍ତୁ ଚେକ୍ କରନ୍ତୁ, ଆଉ ଏଇ ଭିଡ଼ିଓକୁ ତ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣାଇ ଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।